Hello friends, good morning. ମୁଁ ଆଜି ବ୍ଲଗ୍ଟି ସକାଳୁ ଗାଧୋଇ ସାରି ଆରମ୍ଭ କରୁଛି। ଆଜି ହେଲା ପବିତ୍ର ରାଧାଅଷ୍ଟମୀ। ମୁଁ ମନ୍ଦିରକୁ ଯିବା ପାଇଁ ପୁରା ରେଡ଼ି ହେଇସାରିଛି। ମୋ ମା ଆଜି ଘରେ ରହିବେ। ମୁଁ, ମୋ ଭଉଣୀ, ମୋ ଝିଅ, ଆମେ ତିନି ଜଣ ମନ୍ଦିରକୁ ଯିବୁ। ତ ମୁଁ ଆଉ ମୋ ଝିଅ ପୁରା ରେଡ଼ି ହେଇସାରିଛୁ। ମୋ ଭଉଣୀ ଭିତରେ ରେଡ଼ି ହେଉଛି। ତ ଆଜି ଚାଲ ମନ୍ଦିରକୁ, କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରିଥାନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ ଦେଖିବା ମୋ ଭଉଣୀ କିସ କରୁଛି। ଚାଲ ଦେଖିବା ଟିକେ ଫ୍ରେଣ୍ଡ ମାନଙ୍କୁ। ମୋ ଭଉଣୀ, ମୋ ଝିଅ ପୁରା ରେଡ଼ି, ପୁରା ବାହାର ସାରିଲଣି, ରେଡ଼ି ପୁରା। ଓ ମୋ ବିୟୁଟି କୁଇନ୍। ଯେହେତୁ ମୁଁ ରାଧାଷ୍ଟମୀ ପୂଜା କରୁଛି, ମନ୍ଦିରକୁ ଯିବା ପାଇଁ ଶୀଘ୍ର ରେଡ଼ି ହେଇଛି। ଫୁଲ ଭୋଗ ଡଲା ସାଥିରେ ଧରି ମୁଁ ବାହାରିଲି ମୋ ଭଉଣୀକୁ ସାଙ୍ଗରେ ଧରି। ଆସିଲା ବେଳେ ମାଆକୁ ବାଏ ବାଏ କରି ଆସିଲି। ମା ବାଏ ବାଏ ନ କରି ଉଲ୍ଟା ଦଉଛି ଗାଳି। ମା କହୁଛି, "ଶୀଘ୍ର ଯା, ନ କରି ଡେରି, ନନା ପୂଜା ସାରି ପଳେଇଯିବେ, ନହେଲେ ଆସିବୁ ଫେରି।" ସବୁଜ ପତ୍ରରେ ବିଲ ଗୁଡ଼ାକ ଏଠି ସୌନ୍ଦର୍ଯ୍ୟରେ ଭରା। ମୋ ଭଉଣୀ କହୁଛି, "ଡେରି ନ କରି ଏଠି ନଥିଆ ହ ପରା।" ଆମେ ଦି ଭଉଣୀ ଖାଲ ଢିପ ନ ଦେଖି ଦୌଡ଼ିଲୁ। ଶିବ ମନ୍ଦିରରେ ବେଗେ ଯାଇ ଆମେ ପହଞ୍ଚିଗଲୁ। ଦେଖିଲୁ ନନା ଯାଇ ପହଞ୍ଚିଲେଣି। ନନା ଦେଖି କହିଲେ, "ଲୋ ଚଣ୍ଡୀ, କାମରେ ଟିକେ ମୋତେ ସାହାଯ୍ୟ କରିବୁନି?" ପୋଖରୀରେ ଗୋଡ଼ ଧୋଇ ନନାଙ୍କୁ ମୁଁ କାମରେ ସାହାଯ୍ୟ କଲି। ଶୁଣିଲି ନନା ମୋତେ ସ୍ନେହରେ ଚଣ୍ଡୀ ଡାକୁଛନ୍ତି। ତାଙ୍କ ପାଇଁ ମୁଁ ବେଲପତ୍ର ତୋଳି ଆଣିଲି। ମନ୍ଦିରରେ ଆମେ ପୂଜା ସାରି ଘରକୁ ଫେରିଲୁ। ଦେଖିଲୁ ଆମେ ବାଟରେ ଭଲ ସୌନ୍ଦର୍ଯ୍ୟ, ଗୋଟେ ରିଲ୍ସ ବନେଇଦେଲୁ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚି ଯାଇଛି। ମୋ ମାଆ, ମୋ ଭଉଣୀ, ଆମେ ବସିକି କଥା କହୁଥିଲୁ। ତ ଆଜି ଯେହେତୁ ରାଧାଅଷ୍ଟମୀ, ସେମିତିରେ କିଛି ଖିଆ ଯିବନି। ଆଜି ଦିନ ସାରା ମୁଁ ସେମିତି ପଣା ଖାଇକି ରହିବି। ତ ଚାହିଁଲେ ବି ଆପଣମାନେ ବିନା ପିଆଜ ରସୁଣରେ ରାନ୍ଧିକି ଖାଇପାରିବେ, ଖାଲି ଅଦା ଦେଇକି ରାନ୍ଧିକି ଖାଇପାରିବେ। ତ ଆଜି ଚାଲନ୍ତୁ, ଦିନ ସାରା ମୋର କେମିତି କଟୁଛି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଦେଖୁଥାନ୍ତୁ। ମୋ ଝିଅ ଆଉ ମୁଁ ଆଜି ରଙ୍ଗ ନାଇଲୁ। ମନ୍ଦିରକୁ ନାଇକି ଯିବା କଥା ରଙ୍ଗ, ତ ରଙ୍ଗ ତ ନାଇକି ଯାଇ ହେଲାନି, କାହିଁକିନା ରାସ୍ତା ପୁରା କାଦ। ଆପଣମାନେ ତ ଦେଖିଥିବେ ସେ ବିଲ ରାସ୍ତା। ଝିଅ କାନ୍ଧୁଛି କିରେ? ଟୁପିଟା ମସ୍ତ ଲାଗୁଛି ମୋ ଝିଅକୁ, ହେଲା କି? ହଁ, ଏ ପିନ୍ଧି ପଡ଼। ହଁ, ଫଳ କାଟୁଛୁ ନା? ସରବତ ହବ ତ ସେଥିପାଇଁ। ଇଏ ଦିଟା ଛୁଆ ତା ପାଖରେ ବସୁଛନ୍ତି, ମୋ ଝିଅ ଆଉ ମୋ ଭାଇ। ଭାଇ, ଭାଇ ନୁହେଁ, ମାମୁଁ। ହଁ। ମୋ ଭଉଣୀ ସରବତ ପାଇଁ ଫଳ କାଟୁଛି। ବାପା ଥିଲେ ରୋଷେଇ ହେଇଥାନ୍ତା। ବାପା ନାହାନ୍ତି, ଦୋକାନ ପଳେଇଛନ୍ତି। ତ ଆମେ ଏଇ ସରବତ ପିଇବୁ। ବାନ୍ତି ମାନେ ସରବତ ପିଇଲା ଯେ ଏମିତି ପେଟ ଭର୍ତ୍ତି ହେଲା ବୋଧେ ନା କ'ଣ, ତାର ବାନ୍ତି କରି ପକେଇଲା। ଆମେ ଏଠି ସବୁ ବସିକି ସରବତ ପିଉଛେ। ମୋ ମା, ମୁଁ, ମୋ ଭଉଣୀ ସରବତ ପିଉଛେ। ଡେକୋରେସନ୍ ଦେଖିପାରୁଥିବେ, ମୋ ଭଉଣୀର କଦଳୀ ଖୁଞ୍ଚି ହେଇଛି ଗ୍ଲାସ୍ ଭିତରେ। ତ ପିଇକି ଆପଣମାନଙ୍କ ସାଙ୍ଗେ କଥା କହୁଛି। ଆମର ତ ଏବେ ସରବତ ପିଆ ଚାଲିଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ଗୋଟେ ରିଲ୍ସ ଏବେ ବନାଉଥିଲି ଭଜନ ଗୀତରେ। ମୋ ଭାଇକୁ ନେଇକି ମୁଁ ବନାଉଥିଲି। ମୋ ଭାଇ କୃଷ୍ଣ ହେଇଥିଲା। ତ ଆପଣମାନେ ନିହାତି ଯାଇକି ଥରେ ଦେଖିବେ ଭିଡ଼ିଓଟି, ବହୁତ ଭଲ ହେଇଛି। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ମୋ ଭାଇ କୃଷ୍ଣ ହେଇଥିଲା। ବାପା ନା କ'ଣ ହେଇଛି? ଟିକେ ହାଏ କରିଦେଲ। ହଁ, ମୋ ଭାଇ କୃଷ୍ଣ ବେଶରେ ବହୁତ ଭଲ ଦେଖାଯାଉଛି। ତ ସାଙ୍ଗମାନେ, ଆଗକୁ କ'ଣ ହେଉଛି ମୁଁ ନିହାତି ଆପଣଙ୍କୁ ଦେଖେଇବି। ମୋ ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ମୁଁ ଶୋଇକି ଉଠିଲି। ଏବେ ଟାଇମ୍ ହେଇଛି 5ଟା 30। ମୋ ମା ଘର କାମ କରୁଥିଲା, ଦେଖିପାରୁଥିବେ ଛାଞ୍ଚୁଣି ଧରିଛି। ମୋ ଭାଇ ଆଉ ମୋ ଝିଅ ସେଠି ଖେଳୁଛନ୍ତି, ଫୁଲ ଗଛରେ କ'ଣ କରୁଛନ୍ତି। ମୋ ମା ଟିକେ ହାଏ କରିଦେନି। ମୋ ମା ହାଏ କଲା। ଆଉ ତ ଆଜି ସାରାଦିନ ତ ଏମିତି କଟିଗଲା ରାଧାଅଷ୍ଟମୀରେ। ତ ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ଏବେ ତ ଟାଇମ୍ ହେଇଛି 6ଟା 30। ମୁଁ ଏବେ ବସିକି ମିକ୍ସଚର୍ ଖାଉଛି। ତ ଏବେ ମୁଁ ରାତି ଖାଇବା ବନେଇବି। ଚାଲ ବନେଇବା। ମୋର ଅଲରେଡ଼ି ସିମେଇ ହେଇସାରିଛି। ଏପଟରେ ଆମର ଚାହା ବସିଛି। ଆ ପରେ ମୁଁ ଆଳୁ ତରକାରୀଟା ବନେଇବି, ତାପରେ ରୁଟିଟା ବନେଇବି, ତାପରେ ଆମର ରାତି ଖାଇବା ବନେଇବା ସରିଯିବ। ଫାଇନାଲି ଫ୍ରେଣ୍ଡସ୍, ବାପା ଆସିକି ପହଞ୍ଚିଗଲେ। ବର୍ଷା ଜୋରସେ ହେଉଛି, ବାପା ଉଦା ହେଇକି ଆଇଲେ। ଆଉ ମୋ ମା ଏଠି ବସିଛି, ମୋ ବାପାଙ୍କୁ ସ୍ୱାଗତ କଲା ଦୁଆମରେ ବସିକି। ତ ବାପା ଆସି ତାର ଦେଖିବା କ'ଣ କରୁଛନ୍ତି ବାପା। ବାପା ଆସି ପହଞ୍ଚିକି ମା ଆଉ ବାପା ବସି କଥା କହୁଛନ୍ତି। ଆମ ବାପା ଆଣିଥିଲେ ମୋ ପାଇଁ ମିଠା ସବୁ, ଦେଖିପାରୁଥିବେ। ମୋର ଏପଟର ଆଳୁଟା ବି ସିଝିଗଲାଣି ପୁରା। ମୋ ବାପା ବସିକି ଖାଉଛନ୍ତି, ଦେଖିପାରୁଥିବେ। ତାଙ୍କ ଚାରିପଟେ ତ ସବୁ ପିଲା ଘେରିଛନ୍ତି। ଆମେ ଯେତେବେଳେ ବସିକି ଖାଉଁ, ତ ପୁରା ସପରିବାର ବସିକି ଖାଉଁ। ମୋ ବାପା, ମା, ଭଉଣୀ ସବୁ ବସିକି ଏକାଠି ବସିକି ଖାଉଁ। ସାଙ୍ଗମାନେ, ଆଜି ତ ରାଧାଷ୍ଟମୀରେ ପୁରା ଦିନଟା ସେମିତି ପଳେଇଗଲା। ଆପଣମାନଙ୍କୁ ମୁଁ ଆଜି ଦିନଟା କେମିତି କାଟିଲି, ଆପଣମାନଙ୍କୁ ତ ପୁରା ଦେଖେଇଲି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବ, ମୋତେ ସପୋର୍ଟ କରିବ। ଆଶା କରୁଛି ଆପଣମାନେ ମୋତେ ନିହାତି ସପୋର୍ଟ କରିବେ। ରହିଲି, ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ।